ରାଷ୍ଟ୍ରପତି ନାମାଙ୍କନରେ ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ବିଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଲେ ବିଜୟ ସୁନିଶ୍ଚିତ। ପ୍ରାର୍ଥୀ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ବିଜେଡି। ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଦ୍ରୌପଦୀ ମୁର୍ମୁ। ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଆଲୋଚନା କରିଛନ୍ତି। ତେଣୁ ଆଶା କରାଯାଉଛି କି ବିଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ। ତେଣୁ ବିଜେଡି ପାଖରେ ଥିବା 2.9% ଭୋଟ ଏନ୍ଡିଏକୁ ଗଲେ ଦ୍ରୌପଦୀଙ୍କ ବିଜୟ ସୁନିଶ୍ଚିତ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆବଶ୍ୟକୀୟ ସଂଖ୍ୟକ ନମ୍ବର ଏନ୍ଡିଏ ପାଖରେ ନାହିଁ। ବିଜେପି ଓ ସହଯୋଗୀ ଦଳଗୁଡ଼ିକର 48.9% ଭୋଟ ଅଛି। ଅଣ ଏନ୍ଡିଏ ଦଳଙ୍କ ପାଖରେ ରହିଛି 51.1% ଭୋଟ। ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ 2.2% କମ୍ ଭୋଟ ରହିଛି। କଂଗ୍ରେସ ପାଖରେ 21.9% ଭୋଟ ଥିଲାବେଳେ ଅନ୍ୟ ବିଜେପି ବିରୋଧୀ ଦଳଗୁଡ଼ିକ ପାଖରେ ରହିଛି 19.7% ଭୋଟ। ଆଉ କିଛି ଦଳଙ୍କ ଆଞ୍ଚଳିକ ଦଳ ପାଖରେ ରହିଛି 9.5% ଭୋଟ। ୱାଇଏସ୍ଆର୍ କଂଗ୍ରେସ ପାଖରେ 4%, ବିଜେଡି ପାଖରେ 2.9% ଆଉ ଟିଆର୍ଏସ୍ ପାଖରେ 2.2% ଭୋଟ ରହିଛି। ତେଣୁ ବର୍ତ୍ତମାନ ଯଦି ବିଜେଡି ଦ୍ରୌପଦୀ